ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଅପରାହ୍ନରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରର ମୃତ୍ୟୁ ହୋଇଛି, ଯାହାକୁ ନେଇକି ବର୍ତ୍ତମାନ ବହୁତ ଜୋରେ ଚର୍ଚ୍ଚା ଜୋର ଧରିଲାଣି ଯେ ଗ୍ୟାଙ୍ଗଷ୍ଟର ହାଇଦରକୁ ଜାଣିଶୁଣି ହିଁ ମରାଯାଇଛି। କାରଣ ଜାଣିଶୁଣି ହାଇଦରକୁ ଏନକାଉଣ୍ଟର କରାଯାଇଛି, ଏହା ଏନକାଉଣ୍ଟର ପୂର୍ବ ପ୍ରୟୋଜିତ ବୋଲି କୁହାଯାଇଛି। ଯିଏ ରହିଛନ୍ତି ହାଇଦରଙ୍କ ସ୍ତ୍ରୀଙ୍କ କହିବା କଥା କି ମୋ ସ୍ୱାମୀଙ୍କର ଦେହ ଠିକ୍ ଥିଲା, ଏନକାଉଣ୍ଟର କରିବା ବାହାନରେ ତାଙ୍କୁ ଚୌଦ୍ୱାର ଜେଲରୁ ବାରିପଦା ଜେଲକୁ ନିଆଯାଉଥିଲା ବୋଲି ଅଭିଯୋଗ କରିଛନ୍ତି ହାଇଦରଙ୍କ ପତ୍ନୀ। ଅନ୍ୟପଟେ କିନ୍ତୁ ହାଇଦରକୁ କଟକ ଚୌଦ୍ୱାର ଜେଲରୁ ବାଲେଶ୍ୱର ଜେଲକୁ ସ୍ଥାନାନ୍ତର କରାଯାଉଥିଲା ବେଳେ ପୁଲିସ କବ୍ଜାରୁ ଖସିଯିବାକୁ ଚେଷ୍ଟା କରିଥିଲା ଗ୍ୟାଙ୍ଗଷ୍ଟର। ଏହାପରେ ବାରମ୍ବାର ୱାର୍ଣ୍ଣିଂ ପରେ ମଧ୍ୟ ହାଇଦର ପୁଲିସଠାରୁ ବନ୍ଧୁକ ଛଡ଼ାଇ ନେଇ ପୁଲିସ ଉପରକୁ ଗୁଳିଚାଳନା କରିବାକୁ ଚେଷ୍ଟା କରିବା ସମୟରେ ହାଇଦରକୁ ଏନକାଉଣ୍ଟର କରାଯାଇଛି ବୋଲି କଟକ ଡିସିପି ଓ ପୁଲିସ କମିଶନର ସୂଚନା ଦେଇଛନ୍ତି। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ଯେଉଁ ରହିଛନ୍ତି କହିପାରିବା ତାଙ୍କର ପରିବାର ଲୋକ ମାନିବାକୁ ନାରାଜ, କିନ୍ତୁ ଯେତେବେଳେ ସେ ଏନକାଉଣ୍ଟର ହୋଇଯାଇଥିଲେ ବହୁତ ଗୁରୁତର ହୋଇଯାଇଥିଲେ, ଯାହାଫଳରେ ତାଙ୍କୁ ବାଲେଶ୍ୱରର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ସେଇଠାରେ ହିଁ ହାଇଦରର ଅବସ୍ଥା ସୁଧାର ଆସିନଥିଲା। ଏହାପରେ ଧୀରେ ଧୀରେ ଅତି ସଙ୍କଟାପନ୍ନ ହିଁ ହାଇଦରଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ବର୍ତ୍ତମାନ ହାଇଦରଙ୍କର ସ୍ତ୍ରୀ ଆଉ ତାଙ୍କର ପୁଅ ଯିଏ ରହିଛନ୍ତି ମାନିବାକୁ ନାରାଜ, ତାଙ୍କୁ ଜାଣିଶୁଣି ମରାଯାଇଛି ବୋଲି କୁହାଯାଉଛି, ଯାହା ବର୍ତ୍ତମାନ ଖବର ଆସିଛି। ଆଉ ବହୁତ ଆଡ଼େ ମଧ୍ୟ ମହଲରେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି ହାଇଦରକୁ ଜାଣିଶୁଣି ଏନକାଉଣ୍ଟର କରାଯାଇଛି, ଏଇଟା ପୂର୍ବ ପ୍ରସ୍ତୁତି ବୋଲି କୁହାଯାଉଛି। ସତରେ କ'ଣ ଏଇଟା ପୂର୍ବ ପ୍ରସ୍ତୁତି? ଗ୍ୟାଙ୍ଗଷ୍ଟର ଯେଉଁ ରହିଛି ଆମର ହାଇଦରକୁ କ'ଣ ପ୍ରକୃତରେ ମରାଯାଇଛି ଏନକାଉଣ୍ଟର ଦ୍ୱାରା, ନା ଏଇଟା ପୂର୍ବ ପ୍ରସ୍ତୁତି ହେଇଛି, ନା ଏଇଟା ପୁଲିସର କୌଣସି ପୂର୍ବ ପ୍ରସ୍ତୁତି ଯୋଜନା ଥିଲା ଯେଉଁଥିପାଇଁ ହିଁ ହାଇଦରକୁ ମରାଯାଇଛି? ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।